ଜୁହାର ସେ ଆଜି କଲା ଇ ମାଟିର ଉପଜି ପଡ଼ିଥିବାର କଣା ବାୟା ଯେନ୍ଟାକି ଆପଣମାନେ ଜାଣୁଥିବେ ଢୋଲ ନିଶାନ ତାସା ମୁହୁରୀ ନେଇ ବାଜିଲେ କୌଣସି ପ୍ରକାର ଶୁଭ କାମ ନେଇ ହୁଏ। ଆଜିକା ସେ କଳାକାରମାନେ ଗୋଟେ ହସି ଖୁସିର ସମୟ ଅଛି, ସେ କଳାକେ ବଞ୍ଚେଇ ରଖିଥିବାର ଲାଗି ଧନ୍ୟବାଦ ତମକୁ। ଯେନ୍ଟାକି ମରିଯାଉଛେ, ଯେନ୍ଟାକି ଗାଁ ଗାଁରେ ଥିଲେ ପାର୍ଟି ମାନେ ଇହାଦେ ଦୁଇ ଖଣ୍ଡ ତିନି ଖଣ୍ଡ ଗାଁରେ ମିଶିକିରି ଗୋଟେ ଗୋଟେ କଳାକାର ହେଉଛନ୍, ବଜନିଆ ହେଉଛନ୍, ତ ଆଜିକା କେନ୍ଟା ଗୋଟେ ବଜାମା ସେ ଲୋକ କଳାକେ ବଞ୍ଚେଇ ରଖିଥିବାର କଣା ବଜାକେ ପେଇଛୁଁ। ଯେନ୍ଟାକି ବାଘ ବାହାଲି ଆର୍ ରେଙ୍ଗାଲି ମିଶିକିରି ମାଆ ଘସେନ ଦେବୀ ଗଣା ବଜା ପାର୍ଟି ଗଠନ କରିଛନ୍। ତ ଚାଲୁନି ମୁଁ ଭିଡ଼ିଓଟେ ମୁଲ କର୍ମା, ଦେଖମା ସେ ଗଣା ବଜାର ଆଦି ପରମ୍ପରାର ଗଣା ବଜା ଆରମ୍ଭ କର୍ମା। ନମସ୍କାର ଆଜ୍ଞା, ଯଦି ଆପଣଙ୍କର କାମରେ ଆସିପାରେ ଏ ଗଣା ବଜା ଯୋଗାଯୋଗ କରବାର୍ ଲାଗି ଆପଣଙ୍କୁ ନମ୍ବର ଦଉଛେ। ନମ୍ବର ହେଲା 9777055094। ଏ ନମ୍ବରରେ ରିଙ୍ଗ କରବେ, କଲ୍ କରବେ, ଆଉ ଆପଣଙ୍କର ବିହାର ଲାଗି, ଯାତ୍ରାର ଲାଗି କିମ୍ବା ଅନ୍ୟ ଅନ୍ୟ କୌଣସି ଯେକୌଣସି ଜିନିଷ ଯଦି ଦରକାର ପଡ଼େ ଆମନ କଣ୍ଟାକ୍ଟ ରଖନ୍ତୁ। ନମସ୍କାର।